শীত মাসরে সবুঠু বড় প্রোবলেম কোণ? শীত মাসরে সবুঠু বড় প্রোবলেম হচ্ছে শীত। শীত এতে মাত্রারে হয়ে কি আমକୁ বহুত সারা অসুবিধার সম্মুখীন হওয়া পড়ি থাকে। কিন্তু ডায়াবেটিক পেসেন্ট মানক ঠারে মধ্য গোটে সমস্যার সম্মুখীন হওয়া তাঁকু পড়ি থাকে এই শীত মাসরে। কোণ সমস্যা? বহুত মাত্রারে ডায়াবেটিক পেসেন্ট মানক ঠারে এবে দেখা যাচ্ছে যে ঠিক হিসাবে মেডিসিন মধ্যে নেউଛନ୍ତି তাঁক কেস্রে কোণ হচ্ছে না তাঁকর সুগার কিছু মাত্রারে বড়িবারে লাগুଛି। ସେମାନେ ଯେତେବେଳେ ବି ଟେଷ୍ଟ କରୁଛନ୍ତି ପାର୍ଟିକୁଲାରଲି ଏଇ ଶୀତ ମାସରେ ସେ ଟାଇମ୍ରେ ତାଙ୍କର ସୁଗର ଯେତେ ରହୁଥିଲା 2-3 ମାସ ଆଗରୁ ଏବେ ଟିକେ ବଢ଼ିକି ତାଙ୍କର ରେଜଲ୍ଟ ଆସୁଛି। ତ ଏହାର କାରଣ କ'ଣ ହୋଇପାରେ? ନା ଦେଖନ୍ତୁ, ଶୀତ ମାସରେ କ'ଣ ହୋଇଥାଏ, ଆମର ଏନଭାୟରମେଣ୍ଟଟି ବହୁତ ଥଣ୍ଡା ଥାଏ ଏବଂ ସେହି ଟାଇମ୍ରେ ଆମ ଦେହରେ ଗୋଟେ ଷ୍ଟ୍ରେସ୍ ହର୍ମୋନ୍ ଥାଏ। ତାହା ସେଇ ଏନଭାୟରମେଣ୍ଟକୁ ରିଏକ୍ଟ କରି ଆମ ଦେହରେ ଯେଉଁ ଷ୍ଟ୍ରେସ୍ ହର୍ମୋନ୍ ଅଛି ତାହା ଟିକେ ବଢ଼ିଯାଇଥାଏ ଏବଂ ଷ୍ଟ୍ରେସ୍ ହର୍ମୋନ୍ ଯେତେବେଳେ ବଢ଼ିଯାଇଥାଏ ସେଇ ଟାଇମ୍ରେ ଆମର ସୁଗରଟି ସ୍ପାଇକ୍ ଅପ୍ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ଥଣ୍ଡାରେ ଓଭିୟସଲି ଆମକୁ ଏକ୍ସରସାଇଜ୍ କରିବାକୁ ଇଚ୍ଛା ହୁଏ ନାହିଁ, ଆମକୁ ଚାଲିବା ପାଇଁ ଇଚ୍ଛା ହୁଏ ନାହିଁ, ସକାଳେ ଉଠିବା ପାଇଁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ଆମେ ଖରାଦିନରେ ଯେଉଁ ହିସାବରେ ଆମ ବଡ଼ିକୁ ଆକ୍ଟିଭେଟ୍ ରଖୁଥିଲେ, ଯେଉଁ ହିସାବରେ ବ୍ୟାୟାମ କରୁଥିଲେ, ଏକ୍ସରସାଇଜ୍ କରୁଥିଲେ, ଶୀତ ମାସରେ ଆମେ ତାହା ସବୁ କରିନଥାଉ। ସେଥିପାଇଁ ମଧ୍ୟ ଆମର ସୁଗର ଲେଭେଲଟି ଟିକେ ସ୍ପାଇକ୍ ଅପ୍ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି ଶୀତ ମାସରେ ଆମର ଏୟାର ପଲ୍ୟୁସନ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ ଏବଂ ଯେତେବେଳେ ଏୟାର ପଲ୍ୟୁସନ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ ଆମ ଦେହରେ ଇନଫ୍ଲାମେସନ୍ ମଧ୍ୟ ବଢ଼ିଯାଇଥାଏ ଏବଂ ଇନଫ୍ଲାମେସନ୍ ଦ୍ୱାରା ଆମ ଦେହର ସୁଗର ଲେଭେଲ୍ କିଛି ମାତ୍ରାରେ ବଢ଼ିଯାଇଥାଏ। ଏବଂ ଲାଷ୍ଟ କାରଣ ହେଉଛି ଆମର ଅଧିକା କ୍ୟାଲୋରି ଇନଟେକ୍। ଶୀତ ମାସରେ ବହୁତ ପ୍ରକାର ପର୍ବପର୍ବାଣି ପଡ଼ିଥାଏ। ଆମର ଦଶହରା ଠାରୁ ଷ୍ଟାର୍ଟ କରିକି ଦୀପାବଳି ହେଲା, ନ୍ୟୁ ଇୟର୍ ହେଲା, ଖ୍ରୀଷ୍ଟମାସ୍ ହେଲା, ସବୁ ଟାଇମ୍ରେ ଆମେ ବେଶୀ ମାତ୍ରାରେ କ୍ୟାଲୋରି ଇନଟେକ୍ କରିଥାଉ, ବେଶୀ ମାତ୍ରାରେ ମିଠା ଖାଇଥାଉ। ସେଥିପାଇଁ ମଧ୍ୟ ଆମର ସୁଗର ଲେଭେଲଟି ଟିକେ ବଢ଼ିଯାଇଥାଏ। ତ ଏହାକୁ ପ୍ରିଭେଣ୍ଟ କେମିତି କରିବା? ଫାର୍ଷ୍ଟ ଜିନିଷ, ଯେତେ ବି ଶୀତ ହେଉ ଟିକେ ସକାଳୁ ଉଠନ୍ତୁ କିମ୍ବା ସନ୍ଧ୍ୟାରେ ଅଧଘଣ୍ଟାରୁ ଘଣ୍ଟେ ୱାକ୍ରେ ଯାଆନ୍ତୁ କିମ୍ବା ଟିକେ ରେଜିଷ୍ଟେନ୍ସ ଏକ୍ସରସାଇଜ୍ ମଧ୍ୟ କରନ୍ତୁ। ତୃତୀୟ ଜିନିଷ, କ୍ୟାଲୋରି ଇନଟେକ୍କୁ ସବୁବେଳେ କମ୍ ହିଁ ରଖନ୍ତୁ। ଏବଂ ତୃତୀୟ ଜିନିଷ, ଯଦି ସୁଗରଟି ବେଶୀ ମାତ୍ରାରେ ଆପଣଙ୍କର ବଢ଼ିଯାଇଛି ନିଶ୍ଚୟ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଧନ୍ୟବାଦ।